ଲୋକଙ୍କୁ ଶସ୍ତାରେ ମିଳିବ ଏଲପିଜି ଗ୍ୟାସ୍। ଜାଣନ୍ତୁ ମୋଦି କ୍ୟାବିନେଟ ବୈଠକରେ 5ଟି ବଡ଼ ନିଷ୍ପତ୍ତି। ଶୁକ୍ରବାର ଦିନ ଦିଲ୍ଲୀରେ ମୋଦି କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 5ଟି ମୁଖ୍ୟ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ ଆସାମ ଏବଂ ତ୍ରିପୁରା ପାଇଁ 4,250 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ପ୍ୟାକେଜ ଦେଇଛି। ଏହା ବ୍ୟତୀତ ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପାଇଁ 12,060 କୋଟି ଟଙ୍କା, ଘର ପାଇଁ ଶସ୍ତା ଏଲପିଜି ଯୋଗାଇବା ପାଇଁ 30,000 କୋଟି ଟଙ୍କା, ବୈଷୟିକ ଶିକ୍ଷା ପ୍ରତିଷ୍ଠାନକୁ ସୁଦୃଢ଼ କରିବା ପାଇଁ 4,200 କୋଟି ଟଙ୍କା ଏବଂ ମାର୍କୋନମ ପୁଡୁଚେରୀ 4 ଲେନ୍ ରାଜପଥ ପାଇଁ 2,157 କୋଟି ଟଙ୍କା ମଞ୍ଜୁର କରିଛି। କେନ୍ଦ୍ର ସରକାର ଏହି ଯୋଜନା ଗୁଡ଼ିକ ପାଇଁ ମୋଟ 52,667 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମୋଦି କ୍ୟାବିନେଟ ରକ୍ଷାବନ୍ଧନର ଗୋଟିଏ ଦିନ ପୂର୍ବରୁ ମହିଳାମାନଙ୍କୁ ଉପହାର ଦେଇଛି। 2025-26 ବର୍ଷରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ପାଇଁ ଲକ୍ଷ୍ୟଭେଦ ସବସିଡି ଜାରି ରଖିବାକୁ କ୍ୟାବିନେଟ ଅନୁମୋଦନ କରିଛି। ଏଥିପାଇଁ ସରକାର 12,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା। ମୋଦି କ୍ୟାବିନେଟ ବୈଠକରେ ମଧ୍ୟବିତ୍ତ ବର୍ଗକୁ ସରକାର ଏକ ଉପହାର ଦେଇଛନ୍ତି। କ୍ୟାବିନେଟ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ମଧ୍ୟବିତ୍ତ ବର୍ଗକୁ ଶସ୍ତା ଏଲପିଜି ଯୋଗାଇବା ପାଇଁ 30,000 କୋଟି ଟଙ୍କାର ସବସିଡି ମଞ୍ଜୁର କରାଯାଇଛି। ବହୁ ବିଭାଗୀୟ ଶିକ୍ଷା ଏବଂ ଗବେଷଣା ଉନ୍ନତି ଯୋଜନା ପାଇଁ କ୍ୟାବିନେଟ 4,200 କୋଟି ଟଙ୍କାର ବଜେଟ ବ୍ୟବସ୍ଥାକୁ ଅନୁମୋଦନ କରିଛି। ମୋଦି ସରକାର ତାମିଲନାଡୁରେ 4 ଲେନ୍ ବିଶିଷ୍ଟ ମାରାକାନମ ପୁଡୁଚେରୀ ରାଜପଥକୁ ହାଇବ୍ରିଡ ଆନୁମିଟି ମୋଡରେ ଅନୁମୋଦନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ। ଯଦି ଭିଡିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରି ଦିଅନ୍ତୁ ଏବଂ ଏହିଭଳି ଇନଫରମେସନ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।